ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଆଜି ମୁଁ ଆପଣଙ୍କୁ ଗୋଟେ ବିଷୟବସ୍ତୁ ଉପରେ କହିବାକୁ ଚାହୁଁଛି, ଯାହାକି ସମସ୍ତଙ୍କୁ ଜଣାଥିବ, ସମସ୍ତେ ତା ବିଷୟରେ ଅବଗତ ଥିବେ ଏବଂ ତାହା ହେଉଛି ପାଇକ ବିଦ୍ରୋହ, ଏକ ଉତ୍କଳୀୟ କଥା। ଆପଣ କ'ଣ ଜାଣିଛନ୍ତି, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ 1857 ମସିହାରେ ନୁହେଁ, ବରଂ ଏହାର ପ୍ରାୟ 40 ବର୍ଷ ପୂର୍ବରୁ ଆମ ଓଡ଼ିଶାରେ ହିଁ ଆରମ୍ଭ ହୋଇଥିଲା। ଆଜି ଆମେ ସେହି ମହାନ ବିଦ୍ରୋହର କଥା କହିବା, ଯାହାର ନାଁ ହେଉଛି ପାଇକ ବିଦ୍ରୋହ। ପାଇକମାନେ ଥିଲେ ଓଡ଼ିଶାର ପାରମ୍ପରିକ ଯୋଦ୍ଧା। ଖୋର୍ଦ୍ଧା ରାଜାଙ୍କର ସେନା ଭାବେ ସେମାନେ ରାଜ୍ୟକୁ ସୁରକ୍ଷା ଦେଉଥିଲେ ଏବଂ ଏହି ସେବା ବଦଳରେ ସେମାନଙ୍କୁ ନିଷ୍କର ଜମି ବା ଚାକିରି ମିଳୁଥିଲା। 1803 ମସିହାରେ ଯେତେବେଳେ ଇଂରେଜମାନେ ଓଡ଼ିଶାରେ ଦଖଲ କଲେ, ସେମାନେ ଏହି ପରମ୍ପରାକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ। ଇଂରେଜମାନେ ପାଇକମାନଙ୍କ ଉପରେ ଏକାଧିକ ଅତ୍ୟାଚାର କରିବା ଷ୍ଟାର୍ଟ କରିଦେଇଥିଲେ। ସେମାନେ ପାଇକଙ୍କ ନିଷ୍କର ଜମି ଉପରେ ଜବରଦସ୍ତ କର ଲଗାଇଲେ। ତେଣୁ ଜମି ରାଜସ୍ୱ ଏତେ ବଢ଼ାଇ ଦେଲେ ଯେ ସାଧାରଣ ଲୋକେ ଚଳିବା ମୁସ୍କିଲ ହେଇଗଲା। ଇଂରେଜ ଅଫିସରମାନେ ବହୁତ ହି ଦୁର୍ନୀତିଗ୍ରସ୍ତ ଥିଲେ ଓ ସବୁଠୁ ବଡ଼ କଥା ହେଲା, ଲୁଣ ଭଳି ଏକ ଅତ୍ୟାବଶ୍ୟକ ଜିନିଷ ଉପରେ ସେମାନେ ନିଜର ଏକାଧିକାର ଜାହିର କଲେ। ଏହିସବୁ କାରଣ ଯୋଗୁଁ ଓଡ଼ିଶାରେ ଅସନ୍ତୋଷର ନିଆଁ କୁହୁଳିବା ଆରମ୍ଭ ହେଲା। ଏହି ଅସନ୍ତୋଷର ନିଆଁକୁ ବିଦ୍ରୋହରେ ପରିଣତ କରିବାର ନେତୃତ୍ୱ ନେଲେ ଜଣେ ମହାନ ବୀର, ଯାହାଙ୍କ ନାମ ହେଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧର। ସେ ଖୋର୍ଦ୍ଧା ରାଜାଙ୍କର ସେନାପତି ଥିଲେ। ଇଂରେଜମାନେ ତାଙ୍କର ପୈତୃକ ଜମି ରୋଡ଼ଙ୍ଗକୁ ଛଡ଼ାଇ ନେଇଥିଲେ, ଯାହାଫଳରେ ସେ ନିଃସହାୟ ହୋଇପଡ଼ିଥିଲେ। କିନ୍ତୁ ଏହି ବ୍ୟକ୍ତିଗତ କଷ୍ଟ ତାଙ୍କୁ ଦୁର୍ବଳ ନୁହେଁ, ବରଂ ଏକାଧିକ ଅଧିକ ଶକ୍ତିଶାଳୀ କଲା। 1817 ମସିହା ମାର୍ଚ୍ଚ 29 ତାରିଖ ଘୁମୁସୁରରୁ ଆସିଥିବା କନ୍ଧମାନଙ୍କ ସହ ମିଶି ବକ୍ସି ଜଗବନ୍ଧୁ ବାଣପୁରରେ ଥିବା ଇଂରେଜ କାର୍ଯ୍ୟାଳୟ ଉପରେ ଆକ୍ରମଣ କଲେ। ଏହି ଘଟଣା ହିଁ ପାଇକ ବିଦ୍ରୋହର ମୂଳଦୁଆ ପକାଇଲା। ପ୍ରଥମେ ପ୍ରଥମେ ବିଦ୍ରୋହୀ ପାଇକମାନେ ଇଂରେଜ ସେନାକୁ ପରାସ୍ତ କରିବାରେ ସଫଳ ହେଲେ। ସେମାନେ ଖୋର୍ଦ୍ଧା ଓ ପୁରୀର ଅନେକ ଅଞ୍ଚଳକୁ ଇଂରେଜ ଶାସନରୁ ମୁକ୍ତ କରିଥିଲେ। ଏହି ବିଦ୍ରୋହର ନିଆଁ ଚାରିଆଡ଼େ ବ୍ୟାପିଗଲା। କିନ୍ତୁ ଇଂରେଜମାନଙ୍କ ପାଖରେ ଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ସେମାନଙ୍କ କଠୋର ଦମନ ନୀତି ଆଗରେ ଏହି ବିଦ୍ରୋହ ଅଧିକ ଦିନ ତିଷ୍ଠି ପାରିଲା ନାହିଁ। ଅନେକ ପାଇକ ସର୍ଦ୍ଦାରଙ୍କୁ ଫାଶୀ ଦିଆଗଲା କିମ୍ବା ବନ୍ଦୀ କରିଦିଆଗଲା। ବକ୍ସି ଜଗବନ୍ଧୁ ଅନେକ ବର୍ଷ ପର୍ଯ୍ୟନ୍ତ ଜଙ୍ଗଲରେ ଲୁଚି ରହି ସଂଗ୍ରାମ ଜାରି ରଖିଥିଲେ। ଶେଷରେ 1825 ମସିହାରେ ସେ ଆତ୍ମସମର୍ପଣ କଲେ। ତାଙ୍କୁ କଟକରେ ନଜରବନ୍ଦୀ କରି ରଖାଗଲା ଏବଂ 1829 ମସିହାରେ ସେ ପ୍ରାଣତ୍ୟାଗ କଲେ। ପାଇକ ବିଦ୍ରୋହ ସଫଳ ହେଲା ନାହିଁ, କିନ୍ତୁ ଏହା ସମଗ୍ର ଭାରତୀୟ ଇତିହାସ ପାଇଁ ଏକ ଅବିସ୍ମରଣୀୟ ଅଧ୍ୟାୟ। ଏହି ବିଦ୍ରୋହ ପ୍ରମାଣ କରିଥିଲା ଯେ ଭାରତୀୟମାନେ କୌଣସି ବିଦେଶୀ ଶକ୍ତିର ଶାସନକୁ ସହଜରେ ଗ୍ରହଣ କରିନଥିଲେ। ଏହା ଆମ ଓଡ଼ିଆ ଜାତିର ସାହସ, ସ୍ୱାଭିମାନ ଏବଂ ସ୍ୱାଧୀନତା ପ୍ରତି ଥିବା ପ୍ରବଳ ଇଚ୍ଛାଶକ୍ତିର ଏକ ଜ୍ୱଳନ୍ତ ଉଦାହରଣ। ଆମେ ସମସ୍ତେ ବକ୍ସି ଜଗବନ୍ଧୁ ଏବଂ ହଜାର ହଜାର ସାହସୀ ପାଇକମାନଙ୍କ ବଳିଦାନକୁ କେବେ ହେଲେ ଭୁଲିବା ଉଚିତ ନୁହେଁ। ଆପଣମାନଙ୍କୁ ମନେ ରଖିବା ଉଚିତ, ଇତିହାସ କେବଳ ତାରିଖ ନୁହେଁ, ଏହା ହେଉଛି ସେହି ମହାନ ବୀରମାନଙ୍କର କାହାଣୀ, ଯେଉଁମାନେ ଆମ ପାଇଁ ସ୍ୱାଧୀନତା ଆଣିବାକୁ ସଂଗ୍ରାମ କରିଥିଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ପୁଣି ଦେଖା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।